କରୋନାର ଏ ସଙ୍କଟ କାଳରେ କିଛି କରିବାର ନାହିଁ, ସରକାରୀ ନିୟମକୁ ପାଳିକି ଘରେ ଲକଡାଉନରେ ରହିବା କଥା, କିଛି ନ କରିବା ହିଁ ଲଢେଇ। ମୁଁ ଏବେ କିଛି କରୁନି, ଏମିତିକି ଏ ଦାଢ଼ି ବି କାଟି ଦଉଥିଲି, ଏ ବହୁତ ବଢିଯାଇଥିଲା। ମୁଁ ନି ଋଷି ଭଳିଆ ଦାଢ଼ି ଭାବିଲି, ଲୋକ ମୋର ଦାଢ଼ିକି ଦେଖିଲେ, କେହି ଦାଢ଼ିକି ଦେଖିଲେନି, ଏଠିକି ହିଁ ଦେଖିଲେ। ବାଗେଇଲି ତାକୁ, ଭାବିଲି ଏଠିକି ଦେଖିବେ ଲୋକ, ଏଇଠିକି ହିଁ ଦେଖିଲେ। ତଣ୍ଡା ମୁଣ୍ଡକୁ ଥଟା କହିଲେ, ଜ୍ଞାନ ଭାଇ ଆପଣ ନଣ୍ଡା କାହିଁକି ହେଇଛନ୍ତି? ଆରେ ଭାଇ ସେ କଥାକୁ କେତେ କହିବି, ସେ ଗୋଟାଏ ଉତ୍ତର। ଆରେ ଯୋଉଟା ଯେତେ ଅଧିକା କାମ କରେ ସେଟା ସେତେ ଅଧିକା ଚିକଣ ହେଇଯାଏ। ସ୍ତ୍ରୀ ଲୋକମାନେ ପାଦ ଘଷି ଘଷିକି ତୁଠ ପଥର ଚିକଣ ହେଇଯାଏ, ଯୋଉଟା ଯେତେ ଅଧିକା କାମ କରେ ସେଟା ସେତେ ଅଧିକା ଚିକଣ ହେଇଯାଏ। ଘରଣୀ କହିଲେ, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ। ଉତ୍ତରେ କହିଲି ସଖୀ, କୋଉଠି ପାରୁଛି ଲେଖି, ତମେ ତ ଚାଲିଛ ବକି, ଏତେ ବକୁଛ ବୋଲି ତମ ତୁଣ୍ଡ ଉପରେ ନିଶ ନାହିଁ। ଏ ଲଣ୍ଡା ପଣକୁ ନେଇକିରି ବହୁତ ଥଟା ପରିହାସ ହେଇଛି, ମୁଁ ଅନେକ ହାସ୍ୟ କବିତା ଲେଖିଛି, କିନ୍ତୁ ଏ ଲଣ୍ଡା ହେବା ପଛରେ ମୋର ଗୋଟେ ଦରଦ ବି ଲୁଚିକି ଅଛି। ମୁଁ ମୋ ବୋଉକୁ 6 ବର୍ଷ ଆଗରୁ ହରେଇଛି, ବୋଉକୁ ହରେଇବାର ଦୁଃଖ ତାକୁ ମୁଁ ସାଇତିକି ରଖିଛି ସ୍ମୃତି ହେଇକି। ଶେଷ ଥର ପାଇଁ ଚୁଟି କାଟିଥିଲି, ତାପରେ ଠାଉ ଚୁଟି ରଖିଛି। ବହୁତ ଦିନ ଆଗରୁ ଗୋଟେ ଚିଠି ଲେଖିଥିଲି ବୋଉକୁ, ବୋଉକୁ ଚିଠି, ବୋଉ ସୁଦୂର କଟକରୁ ମୋର ନମସ୍କାର ଗ୍ରହଣ କରିବୁ, ଗାଁରେ ଏକା ଏକା ଥିବୁ, ଏକା ଏକା ରୋଷେଇ କରୁଥିବୁ, ଏକା ଏକା ରୋଷେଇ କଲାବେଳେ ଆମର ଠୁକୁରୁ ଠୁକୁରୁ ଚାଲି ଦୋରଟି କଥା ତାକୁ ମନେ ପକଉଥିବୁ, ବାସ୍ ତାକୁ ମନେ ପକଉଥା, ଏକା ଏକା ରୋଷେଇ କରି ଖା, ତୋ ମା ତୋ ସର୍ବଂଶ, ତୋ ମା ତୋ ସର୍ବଂଶ, ତୋ ମା ତୋ ସର୍ବଂଶ। ଆମେ 7 ଭାଇ 3 ଭଉଣୀ, ଗୋଟାଏ ମାର 10 ଟା ପିଲା, 7 ଭାଇ ଏ ବି ସି ଡି ଇ ଏଫ୍ ଜି। ଏରେ ଆନନ୍ଦ ହୋତା, ବିରେ ବିଭବାନନ୍ଦ ହୋତା, ସିରେ ଚିଦାନନ୍ଦ ହୋତା, ଡିରେ ଦେବାନନ୍ଦ ହୋତା, ଇରେ ଏକଦାନନ୍ଦ ହୋତା, ଏଫରେ ଫଣିପତ୍ୟାନନ୍ଦ ହୋତା, ମୁଜିରେ ଜ୍ଞାନାନନ୍ଦ ହୋତା, ନନ୍ଦ ହୋତା, ଦିଟା ସାଙ୍ଗିଆ କାଳେ ଚାଙ୍ଗିଆ ଭଳିଆ ବାଡ଼ିଆ ବାଡ଼ି ହେବେ, ମୁଁ ମୋ ନାଁଟାକୁ ଜ୍ଞାନ ହୋତା କରିବି। ଆଜ୍ଞା ଆମେ 7 ଭାଇ 3 ଭଉଣୀ, ତୁ ଗୋଟାଏ ମା 10-10ଟା ପିଲାକୁ ଖାଇବାକୁ ଦେବାକୁ ସମର୍ଥ ହଉଥିଲୁ, ଆମେ 10-10ଟା ପିଲା ମିଶିକି ଗୋଟାଏ ମା କୁ ଖାଇବାକୁ ଦେବାକୁ ସମର୍ଥ ହେଲୁ ନା? ଯାହା ତୁ ମା ତୁ ସର୍ବଂଶ, ତୁ ମା ତୁ ସର୍ବଂଶ, ତୁ ମା ତୁ ସର୍ବଂଶ। କୁଆଡେ ମୁଁ ଖାଲି ନା କମେଇଛି, ଟିଭିରେ ମୁହଁ ଦେଖଉଛି, ସିନେମାରେ ଅଭିନୟ କରୁଛି, ପତ୍ରିକା ସମ୍ପାଦନା କରିଛି, ଖବର କାଗଜରେ ସ୍ତମ୍ଭ ଦେଖୁଛି, ତତେ ଭୁଲି ଯାଇଛି। ମୋ ଘର ପ୍ରତିଷ୍ଠାକୁ ପରା ଆସିଥିଲୁ, ତୋ ଆଖିରେ ଦେଖିକି ଯାଇଥିଲୁ, ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି, ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି, ସୁମେଧା ନିବାସ। ସେ ଘରେ ତୋତେ ଆଣି 2 ଦିନ ରଖିବା ମୋ କର୍ତ୍ତବ୍ୟ ବୋଲି ମୁଁ ଭୁଲି ଯାଇଛି ଅବଶ୍ୟ, ବାସ୍ ସେତିକି ଭାବୁଥା, ତୁ ମା ତୁ ସର୍ବଂଶ, ତୁ ମା ତୁ ସର୍ବଂଶ, ତୁ ମା ତୁ ସର୍ବଂଶ। ମୋ ଘର ପ୍ରତିଷ୍ଠାକୁ ଯେତେବେଳେ ଆସିଥିଲୁ, ସମସ୍ତଙ୍କୁ ବୁଲି ବୁଲି ସବୁ ଘର ଦେଖାଉଥିଲୁ, ଏଇଟା ମୋ ପୁଅର ଘର, ଏଇଟା ନାତିର ଘର, ଏଇଟା ଠାକୁର ଘର, ଏଇଟା କୁକୁର ଘର, କେହି ଯଦି ପଚାରୁଛି ନା ତୋ ଘର କୋଉଟା, ତୁ କହୁଥିଲୁ ମୋର ଭୋଳାଟା ବାୟାଟା, ଭୁଲି ଯାଇଥିବ, ଭୁଲି ଯାଇଥିବ, ପିଲାବେଳୁ ଭୁଲି ଯିବା ତାର ସ୍ୱଭାବ। ଏମିତି ବାରେ କଥା କହୁଥା, ତୁ ମା ତୁ ସର୍ବଂଶ, ତୁ ମା ତୁ ସର୍ବଂଶ, ତୁ ମା ତୁ ସର୍ବଂଶ। ଭାଇ ଯେତେବେଳେ ଭୁବନେଶ୍ୱରରେ ଥିଲେ, ତତେ ଥରଟିଏ ଡାକୁ ନଥିଲି, ହେଲେ ଯେବେଠୁ ଆମେରିକା ଗଲେଣି ତତେ କେତେ ଡାକିଲେଣି, ମା ହେ ପୁଅର ଦୁଃଖ ବୁଝିବା କଥା, ଆମେରିକାରେ ସହଜେ ମିଳନ୍ତିନି ଚାକର ଚାକରାଣୀ, ପୁଅର ଦୁଃଖ ବୁଝି ତୁ ଆମେରିକା ଯା, ତୁ ମା ତୁ ସର୍ବଂଶ, ତୁ ମା ତୁ ସର୍ବଂଶ, ତୁ ମା ତୁ ସର୍ବଂଶ। ଆମେ ସବୁ ଭାଇ ସରକାରୀ ଚାକିରିଆ, ଶେଷରେ ଆମେ ସବୁ ଭାଇ ସରକାରୀ ଚାକିରିଆ, ମାର ଦେହ ଖରାପ କଥା ଶୁଣି ଆମକୁ କାହାକୁ ଛୁଟି ମିଳେନି, ହେଲେ ଥରେ ସେପୁରକୁ ଚାଲିଯାଅ, ଦେଖିବୁ ଆମେ ସମସ୍ତେ 13-13 ଦିନ ଛୁଟି ପାଇବୁ, ଏକାଠି ହେବୁ, ବିନ୍ଦା ଭୋଜି ଭାତ କରିବୁ, ତିଳ ତତ୍ପଳ ଦେବୁ, ସେପୁରରେ ଥାଇ ତୁ କହୁଥିବୁ, ମା ଓ ମା ତୁ ମା ତୁ ସର୍ବଂଶ,
ତୁ ମା ତୁ ସର୍ବଂଶଃ।